ମୋ ନାଁ ରବୀନ୍ଦ୍ର ପାଣିଗ୍ରାହୀ ମୁଁ ହିଞ୍ଜିଲିଘାଟ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ରୁ ବିଜେପି ପ୍ରାର୍ଥୀରୁ ସଂଘର୍ଷ କରି ଲଢ଼େଇ କରୁଛି। ମୁଁ ମୋର ଏଇ ସମର୍ଥକଙ୍କୁ ନେଇ ମୁଁ ମୋର ଟ୍ରାଇସାଇକେଲରେ ଘର ଘର ଡୋର୍ ଟୁ ଡୋର୍ ଯାଏ ଏବଂ ଓଲି ନିଜ ଯାତ୍ରା ଘରକୁ ଯାଏ ଗୁରୁଣ୍ଡି ଗୁରୁଣ୍ଡି ଯାଏ ଏବଂ ସେମାନଙ୍କୁ ମୋର ଭୋଟ ଭିକ୍ଷା ପ୍ରାର୍ଥନା କରେ। ମାନେ ଏଇ ୱାର୍ଡ଼ରେ ଦେଖନ୍ତୁ ମେନ୍ ଗୋଟେ କଲ୍ୟାଣ ମଣ୍ଡପ ନାହିଁ, ପାଠାଗାର ନାହିଁ, ଯେଉଁଟା କି ଗୋଟେ ବୟୋଜ୍ୟେଷ୍ଠ ଲୋକ ସନ୍ଧ୍ୟା ସକାଳ ସମୟରେ ବସିବ ଉଠିବ କିଛି ଗୋଟେ ଆମୋଦ ପ୍ରମୋଦର ଜିନିଷ ବୋଲି କିଛି ନାହିଁ। ରୋଡ଼ ଡ୍ରେନେଜ୍ ସବୁ ସମସ୍ୟା ରହିଛି, ମୁଁ ସେ କଥା କିଛି ଭାବୁନି, କିନ୍ତୁ ମୋର ସମର୍ଥକଙ୍କୁ ନେଇକି ମୁଁ ଲଢ଼େଇ କରିବି, ମୁଁ ମୋର ବିଜୟୀ ହେବି ବୋଲି ମୁଁ ଭାବୁଛି। ବିପୁଳ ସଂଖ୍ୟା ଭୋଟ୍ ଜୟ ଯୁକ୍ତ ହେବି। ସାର୍ ଆପଣ ପରିଚୟ? ଲକ୍ଷ୍ମୀନାରାୟଣ ବିଶ୍ୱସରା। କ'ଣ କହିବେ ଆପଣ? ଆମେ ଯେଦୂର ସମ୍ଭବ କମ୍ ସମର୍ଥନ ଦ୍ୱାରା ସାଇ ସାଇ ଘର ଘର ବୁଲିବୁଲି ପ୍ରଚାର କରୁଛୁ, ଭୋଟ୍ ଭିକ୍ଷା କରୁଛୁ। ଆମ ଦୁଇ ତିନିଟା ଆଶା ରଖିଛୁ, ଯଦି ଆମର କ୍ୟାଣ୍ଡିଡ଼େଟ୍ ସେମାନେ ବହୁତ ଭୋଟ୍ ଅଧିକ ଦେଇକି ଜିତାନ୍ତେ ତାହେଲେ କମ୍ ସେ କମ୍ ପାଠାଗାର କଲ୍ୟାଣୀ ମଣ୍ଡପ ପାଇଁ ଆମେ ଯେମିତି ସକ୍ସେସ୍ ହେବ। ଏ ୱାର୍ଡ଼ରେ ନାହିଁ ତ ରାସ୍ତାଘାଟ କାମ ବି ଅଧା ପଡ଼ିକିରି ଅଛି, କରିନାହାନ୍ତି, ଅଧା କମ୍ପ୍ଲିଟ୍ କରି ଛାଡ଼ ଦେଇଛନ୍ତି, ତ ସେଇଟା ପ୍ଲସ୍ କଲ୍ୟାଣୀ ମଣ୍ଡପ ପାଠାଗାର। ଆମର ହିଞ୍ଜିଲିଘାଟର ଗୋଟେ ୱାର୍ଡ଼ 10 ନମ୍ବର ୱାର୍ଡ଼ ଯେଉଁଠି ପାଠାଗାର କି କଲ୍ୟାଣୀ ମଣ୍ଡପ କୌଣସି ପ୍ରକାର ଜିନିଷ ନାହିଁ, ସବୁ ୱାର୍ଡ଼ରେ କିଛି ନା କିଛି ଅଛି। ଏ ଦୁଇଟା ଜିନିଷ ଗୁରୁତ୍ୱ ଦେଇକରି ଆମେ କ୍ୟାଣ୍ଡିଡ଼େଟ୍ ଆମର ଠିଆ ହେଇଛନ୍ତି, ଆମେ ସପୋର୍ଟ କରିକି ଭୋଟ୍ ଭିକ୍ଷା କରୁଛୁ ମାଗୁଛୁ। ରାସ୍ତାଘାଟ ଅଧାପନ୍ଦାରି ହେଇ ଆପଣ ଯଦି କ୍ୟାମେରା ବୁଲେଇ ଦେଖିବେ ତ ଅଧାପନ୍ଦାରି ହେଇକି ପଡ଼ି ରହିଛି, ଅଧା କାମ କରି ମାନେ ଅଧାପନ୍ଦର ସେ ଫ୍ଲୋର୍ ପକାଇ ଛାଡ଼ ଦେଇଛନ୍ତି, ଆଉ ଅଧା ଟୋଟାଲି ଲୋକ ଯିବା ଆସିବା କରିବା ବି ଅସୁବିଧା ହେଉଛି। ପାନୀୟ ଜଳ କିଛିଟା ସୁବିଧା ଥିଲା, ଯେଉଁ ପାଇପ୍ କେତେଟା ଯେଉଁ ଘର କନେକ୍ସନ୍ ଗଲା ପରେ ମେନ୍ ପାଇପ୍ କାଟିଦେଇଛନ୍ତି, ଖରାଦିନେ ପାଣି ସମସ୍ୟା ରହୁଛି, ଯଦି ଘରକୁ ବିନା ମଟର ନାହିଁ କହିଲେ ପାଣି ଆସିବାର ନାହିଁ।